ତ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ, ଆମେ ଆସିଯାଇଛେ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଆଉ ଆପଣମାନେ ଯେମିତିକି ଜାଣିଥିବେ, ମୁଁ 2-3 ଦିନ ହେଲା ଭିଡ଼ିଓ ବନାଉଛି ଏହି ଚ୍ୟାନେଲରେ। ଆଉ ଆଜିର ଟପିକ୍ ହେଉଛି ଯେ କେମିତି ସ୍ମରଣ ଶକ୍ତିକୁ ବଢ଼େଇବେ। ଯଦି ତୁମମାନଙ୍କୁ ଲାଗୁଛି ପାଠ ପଢ଼ି ସାରିଲା ପରେ ତୁମକୁ କିଛି ମନେ ରହୁନାହିଁ, ଆଉ ଯେତେ ବି ପାଠ ପଢ଼ୁଛ ସବୁ ଭୁଲି ଯାଉଛ, ଆଉ ପାଠ ପଢ଼ିବାକୁ ଇଚ୍ଛା ହେଉନି, ହେଲେ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତୁମର ସ୍ମରଣ ଶକ୍ତି 7 ଦିନ ମଧ୍ୟରେ ପୁରା 100x faster ବଢ଼ିଯିବ। ମୁଁ ଏମିତି କାହିଁକି କହୁଛି? କାହିଁକି ନା ଆମେ ଯେତେବେଳେ ଛୋଟ ଥିଲେ, ସେତିକି ଗୋଟେ 2 ଜିବି ମେମୋରି ବାହାରୁଥିଲା, 4 ଜିବି ମେମୋରି ବାହାରୁଥିଲା। ତାପରେ ଗୋଟେ 4 ଜିବି ପରେ 8 ଜିବି ମେମୋରି ବାହାରୁଥିଲା, ଯେଉଁଟାକି ଆମେ ଭିଡ଼ିଓ, ଗୀତ ଆମେ ଅଧିକା ଷ୍ଟୋର୍ କରିକି ରଖିପାରୁଥିଲେ। ଯେତେବେଳେ ଆମ ପାଖରେ 3G mobile ଆସିଲା, ତାପରେ ପରେ ଟିକେ କମିଗଲା। ଯେତେବେଳେ 4G mobile ଆସିଲା, ତାପରେ ମେମୋରି କ'ଣ ସମସ୍ତେ ଭୁଲିଗଲେ। କ'ଣ ପାଇଁ ନା ସେତିକି ବେଳେ ବଡ଼ ମୋବାଇଲ୍ ଆସିଗଲା। ଯେତେବେଳେ 4G mobile ପରେ 5G mobile ଆସିଗଲା, ସେତେବେଳେ ଇଣ୍ଟରନେଟ୍ ବି ଅଧିକା ଚାଲୁଛି, ଆଉ ବର୍ତ୍ତମାନ କ'ଣ କହନ୍ତି, ମେମୋରି ବି ଅଧିକା ଦେଉଛି। ଆମେ 4G ଯେଉଁ ମେମୋରି କାର୍ଡ଼କୁ ଆମେ ଦେଖୁଥିଲେ ସାମ୍ନାରେ, ଏବେ ସେଇଟା ମୋବାଇଲରେ ହିଁ ବିଲ୍ଟ ଇନ୍ ଆସୁଛି, ଯେଉଁଟାକି ବର୍ତ୍ତମାନ 240 ଜିବି, 240 ଜିବି କିମ୍ବା 128 ଜିବିର ଦେଉଛି। ସେଇଟା ଯଦି ସମ୍ଭବ ହେଇପାରୁଛି, କିନ୍ତୁ ଆମ ମସ୍ତିଷ୍କରେ ସେତିକିରୁ ଅଧିକା ଅଛି। କ'ଣ ପାଇଁ କହୁଛି? କାହିଁକି ନା ଯେପର୍ଯ୍ୟନ୍ତ ମୋବାଇଲ ଯେତିକି ଜୁମ୍ କରିକି ଦେଖିପାରିବନି କ୍ଲିଅରଲି, ସେ ଜିନିଷଟା ଆମ ଆଖି ଗୁଡ଼ାକ କ୍ଲିଅରଲି ଦେଖିଦିଏ। କ'ଣ ପାଇଁ? କାହିଁକିନା ସେଇଟା ଆମର ସ୍ମରଣରେ ଫିଟ୍ ହେଇକି ଅଛି। ତ ଯଦି ଆମେ ପାଠ ପଢ଼ିବା ପାଇଁ ଚେଷ୍ଟା କରୁଛେ, ହେଲେ ମନେ ପଡ଼ୁନାହିଁ, ଏଇଟା କ'ଣ ପାଇଁ ହେଉଛି? କାହିଁକିନା ଆମେ ଫୋକସ୍ରେ ମନ ଦେଇକି ଆମେ ପାଠ ପଢ଼ୁନେ ଏଇଥିପାଇଁ। କାହିଁକିନା ଆମେ ମୋବାଇଲ ଦେଖୁଛେ ଟିକେ, ପାଠ ପଢ଼ୁଛେ ଟିକେ। ଏମିତି କଲେ କିଛି ବି ହେବ ନାହିଁ। ଯଦି ତୁମକୁ ପାଠ ପଢ଼ିବାରେ ଫୋକସ୍ କରିବାର ଅଛି, ତାହେଲେ ମୋବାଇଲଟିକୁ ସୁଇଚ୍ ଅଫ୍ କରିକି ସାଇଡ଼ରେ ରଖିଦିଅନ୍ତୁ, ନହେଲେ ମା ବାପାକୁ ମୋବାଇଲଟିକୁ ଧରେଇ ଦିଅନ୍ତୁ। ଆଉ ଯେ ପର୍ଯ୍ୟନ୍ତ ତୁମ ପାଠ ଶେଷ ହେଇନି, ସେ ପର୍ଯ୍ୟନ୍ତ ମା ବାପାକୁ କୁହନ୍ତୁ ଯେ ମୋତେ ମୋବାଇଲ ଦେବନି ବୋଲିକି। ଯେତେବେଳେ ମୁଁ ପାଠ ପଢ଼ି ସାରିଲି, ସେତିକି ବେଳେ ଯାଇ ମୁଁ ମୋବାଇଲ ଧରିବି। ଯଦି ତୁମ ମା ବାପାକୁ ଦେବା ପାଇଁ ଇଚ୍ଛା ହେଉନି, ତାହେଲେ ତୁମ ନିଜକୁ ନିଜେ ପ୍ରମିସ୍ କର, ଯେ ପର୍ଯ୍ୟନ୍ତ ପାଠ ପଢ଼ି ସାରିନ, ସେ ପର୍ଯ୍ୟନ୍ତ ତୁମେ ମୋବାଇଲକୁ ଟଚ୍ କରିବନି ବୋଲିକି। ଏମିତି କଲେ କ'ଣ ହେବ ନା ତୁମ ସ୍ମରଣ ଶକ୍ତି ବଢ଼ିବ, ତୁମ ବ୍ରେନ୍କୁ ଗୋଟେ ଡୋପାମାଇନ୍ ହିଟ୍ କରିବ, ଯେଉଁଥିପାଇଁ କି ତୁମକୁ ପାଠ ପଢ଼ିବା ପାଇଁ ଇଚ୍ଛା ହେବ। କାହିଁକି ତୁମେ ପାଠ ଯଦି ଯେତେବେଳେ ପଢ଼ିବ, ସେତେବେଳେ ତୁମକୁ ମୋବାଇଲ ମିଳିବ। ତୁମେ ଯେପର୍ଯ୍ୟନ୍ତ ପାଠ କମ୍ପ୍ଲିଟ୍ ନ କରିଛ, ସେ ପର୍ଯ୍ୟନ୍ତ ତୁମକୁ ମୋବାଇଲ ମିଳିବନି। ସେତେବେଳେ ଡୋପାମାଇନ୍ ହିଟ୍ କରିବ। ଆଉ ଆମ ସ୍ମରଣ ଶକ୍ତି ଏତେ ବଡ଼ ଯେ ଆମେ ତାକୁ ପ୍ରାକ୍ଟିସ୍ କରିବା ଦରକାର। ଆମେ ଯେତେବେଳେ ଆଜି ଗୋଟେ ପେଜ୍କୁ ପଢ଼ୁଛେ, ଗୋଟେ ପେଜ୍ ଜାଗାରେ ତୁମେ 2ଟା ପେଜ୍ ପଢ଼, 3ଟା ପେଜ୍ ପଢ଼, ଡେଲି ତୁମେ ବଢ଼େଇ ଚାଲ, ବଢ଼େଇ ଚାଲ। କାହିଁକି ନା ଆମ ବ୍ରେନ୍ ଏତେ ଶକ୍ତି ପାର, ଆମେ ତାକୁ ଯେତିକି ପଢ଼ିବା ପାଇଁ କହିବା, ସେ ସେତେ ପଢ଼ିବ। କିନ୍ତୁ ଆମେ କ'ଣ କରୁଛେ? ଟିକେ ଟିକେ ପଢ଼ିକି ଛାଡ଼ି ଦେଉଛେ। ତୁମେ ସକାଳେ ପାଠ ପଢ଼ୁଛ ତ ତୁମେ କ'ଣ କରିବ? ଯଦି କିଛି ପାଠକୁ ମନେ ରଖିବା ପାଇଁ ଚାହୁଁଛ, ତାହେଲେ ସକାଳେ ତୁମେ 10-15 ମିନିଟ୍ ତାକୁ କମ୍ପ୍ଲିଟ୍ କରିଦିଅ। ତାପରେ ସ୍କୁଲ ଗଲା ପରେ ସେଠି ମଧ୍ୟ ତାକୁ ରିପିଟ୍ କର। ଘର ସ୍କୁଲରୁ ଆସିଲା ପରେ ଘରେ ମଧ୍ୟ ତାକୁ ରିପିଟ୍ କର। ତିନି ଥର ପଢ଼ ଦିନରେ। ଦିନରେ ତିନି ଥର ପଢ଼ିଲେ ଯଦି ମନେ ରହୁନି, ଫିର୍ ବି ତୁମେ ସପ୍ତାହରେ ଯେତେବେଳେ ସଣ୍ଡେ ଆସିଯାଉଛି, ସଣ୍ଡେରେ ସବୁ ବହି ଗୁଡ଼ାକ ତୁମେ ରିପିଟ୍ କର। ଯେ ପର୍ଯ୍ୟନ୍ତ ମଣ୍ଡେରୁ ଫ୍ରାଇଡ଼େ ପର୍ଯ୍ୟନ୍ତ କି ସାଟର୍ଡ଼େ ପର୍ଯ୍ୟନ୍ତ ଯେତେ ବି ପାଠ ପଢ଼ା ହେଇଛି, ଯେତେ ବି ବହି ଗୁଡ଼ାକ ପାଠ ପଢ଼ା ହେଇଛି, ସବୁ ଗୁଡ଼ାକ ରିଭିଜନ୍ କର। ଆଉ ଦେଖ, ତୁମକୁ ଗୋଟେ ମାସ ଭିତରେ ତୁମ ସ୍ମରଣ ଶକ୍ତି କେମିତି ବଢ଼ିଯାଉଛି, ତୁମ ବ୍ରେନ୍ କେମିତି ଫଙ୍କସନ୍ କରୁଛି। ତୁମକୁ ଏମିତି ଲାଗିବ ଯେମିତିକି ତୁମେ ପୁରା ଆଇନଷ୍ଟାଇନ୍ ବନିଯାଇଛ। ଯାହା ବି ପଢ଼ୁଛ, ସବୁ ମନେ ରହିଯାଉଛି। ଯେମିତିକି ସ୍ୱାମୀ ବିବେକାନନ୍ଦ, ସେମାନେ ବହି ନ ଦେଖିକି ବି ପାଠ କେମିତି ମନେ ରଖୁଥିଲେ? କାହିଁକି ନା ତାଙ୍କର ସେତିକି ପାୱାର ଥିଲା, ସେତିକି ତାଙ୍କର ସ୍ମରଣ ଶକ୍ତି ଥିଲା। ଏଗୁଡ଼ାକ ଦିନେ 2 ଦିନ ପାଠ ପଢ଼ିକି ନୁହଁ, ସେମାନେ ବର୍ଷ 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 ଧରି ପାଠ ପଢ଼ୁଛନ୍ତି, ଆଉ ତାର ପ୍ରାକ୍ଟିସ୍ ହେଇଯାଇଛି, ଯେଉଁଟାକି ତାଙ୍କୁ ମେମୋରିକୁ ସେମାନେ ଟ୍ରେନ୍ କରିଛନ୍ତି, ଶିକ୍ଷା ଦେଇଛନ୍ତି ଯେ ମୁଁ ଯାହା ବି ପାଠ ପଢ଼ିବି, ସେଗୁଡ଼ାକ ମନେ ରହିବ ବୋଲିକି। ତ ତୁମେ ବି ତୁମ ବ୍ରେନ୍କୁ ସେଇଭଳିଆ ଶିକ୍ଷା ଦିଅ, ଟ୍ରେନିଂ ଦିଅ। ଆଉ ଯେପର୍ଯ୍ୟନ୍ତ ତୁମ ବ୍ରେନ୍କୁ ତୁମେ ଏଇଭଳିଆ ଟ୍ରେନିଂ ଦେବନି, ସେ ପର୍ଯ୍ୟନ୍ତ ତୁମ ବ୍ରେନ୍ ଏଇଭଳିଆ ହିଁ ରହିବ। 2 ଦିନ ପାଠ ପଢ଼ିବ, 3 ଦିନ ବେଳେ ତୁମେ ସବୁ ଭୁଲିଯିବ। ଯଦି ତୁମେ ପାଠ ପଢ଼ିବା ପାଇଁ ଚାହୁଁଛ, ମନେ ରଖିବା ପାଇଁ ଚାହୁଁଛ, ତାହେଲେ ତୁମ ବ୍ରେନ୍କୁ ଟ୍ରେନ୍ କରିବା ପାଇଁ ପଡ଼ିବ। ଆଉ ଯଦି ତୁମ ବ୍ରେନ୍କୁ ଟ୍ରେନ୍ କରିବନି, ତୁମେ କେବେ ବି ଶିଖିପାରିବ ନାହିଁ। ଆମ ପାଖରେ ଏତେ ବଡ଼ ବ୍ରେନ୍ ଅଛି, ଯେଉଁଟାକି ଟିବି ଟିବି ଯେଉଁକି ଟିଗାବାଇଟ୍ ହୁଏ, ଯେତେ ଗୁଡ଼ାଏ ଜିନିଷ ସେ ଷ୍ଟୋର୍ କରିପାରିବ। ବୁଝିପାରୁଛ ତ? ଏଇ ଭିଡ଼ିଓରେ ମୁଁ ଏତିକି କହିବା ପାଇଁ ଚାହୁଁଛି। ତୁମେ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର। Thank you guys.